ମା ରାମଚଣ୍ଡୀଙ୍କ ଫାଟକ ପାଖରେ ପହଞ୍ଚି ମହାଦେବଙ୍କୁ ପ୍ରଣାମ କରି ଚାଲି ଚାଲି ଆଗକୁ ବଢ଼ିଲି ମା ରାମଚଣ୍ଡୀଙ୍କ ଦର୍ଶନ ପାଇଁ। ଗରିବଙ୍କ ରେଡବୁଲ୍, କାମ୍ପା, ପାୱାର ଅପ୍ ଟିଣ ଗୋଟେ ମାରି ଖରାରୁ ବଞ୍ଚିବା ପାଇଁ ମୁଣ୍ଡରେ ରୁମାଲ ବାନ୍ଧି କିଛି ଦୂର ଯାଉ ଯାଉ ପହଞ୍ଚିଲି ନୀଳାଦ୍ରିପୁର ସ୍କୁଲ ପାଖରେ। ସେଠୁ ଫୁଟପାଥରେ ଚାଲି ଚାଲି ଯାଉ ଯାଉ ବାଟରେ ପଡ଼ିଲା ମହିମା ଧର୍ମର ଏକ ମଠ। ପାହାଡ଼ ଅଧାରେ ବି ତଳର ସୁନ୍ଦର ଦୃଶ୍ୟ ଦେଖି ଭଲ ଲାଗିଲା। ପାହାଡ଼ ଉପରେ ପହଞ୍ଚୁ ପହଞ୍ଚୁ ପ୍ରଥମେ ଦେଖିଲି ପ୍ରଭୁ ହନୁମନ୍ତଙ୍କ ମନ୍ଦିର। ତାପରେ କିଛି ଭୋଗ କିଣି ସିଂହଦ୍ୱାର ପାଖରେ ପହଞ୍ଚୁ ପହଞ୍ଚୁ ଦେଖିବାକୁ ପାଇଲି କଳା ମୁଗୁନି ପଥରରେ ନିର୍ମିତ ଗଜାନନଙ୍କର ଜୀବନ୍ତ ଭବ୍ୟ ମୂର୍ତ୍ତି। ସେଠାର ଶାନ୍ତ ସୁନ୍ଦର ପରିବେଶକୁ ଆହୁରି ଜୀବନ୍ତ କରୁଥିଲେ ବାନର ବାହିନୀ। ସତ କଥା ହେଉଛି, ସେଠି ମାଙ୍କ ଦର୍ଶନକୁ କୌତୂହଳପୂର୍ଣ୍ଣ କରୁଥିଲେ ଏହି କପିଗଣ। ତାଙ୍କୁ ଦେଖି କିଛି କ୍ଷଣ ସ୍ତବ୍ଧ ହେଇଗଲି। ମାଙ୍କ ମନ୍ଦିର ଦ୍ୱାର କିଛି କ୍ଷଣ ପାଇଁ ବନ୍ଦ ଥିବା ଦେଖି ପୁରା ମନ୍ଦିର ବୁଲି ବୁଲି ପାହାଡ଼ ତଳର ଦୃଶ୍ୟକୁ ମୋବାଇଲରେ ସାଇତି ରଖିବା ପାଇଁ ଉଦ୍ୟମରତ ହେଲି। ମନ୍ଦିରର ଉନ୍ନୟନ କାର୍ଯ୍ୟ ଦେଖି ବି ମନ ଖୁସି ହେଇଗଲା। ଏବେ ବି ଶାରଦୀୟ ମହୋତ୍ସବ ପାଇଁ କାମ ଚାଲୁଛି। ପାହାଡ଼ ଉପରେ ରହି ତଳେ ଥିବା ସବୁଜ ସୁନ୍ଦର ପ୍ରକୃତିକୁ ଦେଖି ମନ ଆନନ୍ଦିତ ହେବା ମାଙ୍କ ଦର୍ଶନ ପାଇଁ ବହୁଗୁଣିତ ହେଲା। ଜୟ ମା ରାମଚଣ୍ଡୀ। ଏଠି ଯାତ୍ରୀମାନଙ୍କ ପାଇଁ ଭୋଗ ମଣ୍ଡପ, ରେଷ୍ଟ ରୁମ୍ ଇତ୍ୟାଦିର ବ୍ୟବସ୍ଥା ରହିଛି। ପାହାଡ଼ ଉପରୁ ସବୁଜ ଧାନ ବିଲ ମଧ୍ୟରେ ଅଙ୍କା ବଙ୍କା ଜଳଧାରା ଦେଖି ମନ ତୃପ୍ତ ହେଲା। ସେ ବିଶ୍ୱ ନିୟନ୍ତାଙ୍କ ଚିତ୍ର କେଡ଼େ ସୁନ୍ଦର, ମନୋରମ, ଚିତ୍ତାକର୍ଷକ! ମାଙ୍କୁ ପ୍ରଣାମ କରି ସେଠାକାର ଅଙ୍କା ବଙ୍କା ରାସ୍ତା ଦେଇ ପୁଣି ଫେରିଲି ତଳକୁ। ପାହାଡ଼ ତଳକୁ ଖସୁ ଖସୁ ବାରମ୍ବାର ମୋ ଦୃଷ୍ଟି ପଥାରୂଢ଼ ହେଉଥିଲା ପାହାଡ଼ ତଳର ସୁନ୍ଦର ପ୍ରକୃତି। ତଳକୁ ଖସୁ ଖସୁ ନୀଳାଦ୍ରିପୁର ସ୍କୁଲ ପାଖରେ ଜଣେ ଲୋକ ଗୋଟେ ନାଗସାପକୁ ଅଖା ମଧ୍ୟରେ କେଦ କରି ରଖିଥିଲା। ସାବଧାନତାର ସହ ନାଗସାପକୁ ନିରାପଦ ସ୍ଥାନରେ ଛାଡ଼ିବା ପାଇଁ ଯାଇଥିଲା। ପୁଣି ଫେରୁ ଫେରୁ ଶିବଙ୍କୁ ଦର୍ଶନ କରି ମୋ ଯାତ୍ରା ଶେଷ କଲି। ତୋରଣର ଏକ ସିଗ୍ନେଚର ସଟ୍ ନେଇ ମା ମୋତେ ତାଙ୍କ ଦର୍ଶନ ଦେଇଥିବାରୁ ଧନ୍ୟବାଦ ଜଣାଇ ଘରକୁ ଫେରିଥିଲି। ଯଦି ଆପଣ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ରାମଚଣ୍ଡୀ ପାହାଡ଼ ବୁଲିବାକୁ ଆସନ୍ତି, ନିଶ୍ଚୟ ଆମୋଦିତ ହେବେ, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। No doubt. ଜୟ ମା ରାମଚଣ୍ଡୀ, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। Follow, subscribe. ମା ଜଗତ ଜନନୀ।